ବିଜ୍ଞାନର ଏହି ଯୁଗରେ ଆମେ ସବୁକିଛି ଉପରେ ଜ୍ଞାନ ନେବାକୁ ଚାହୁଁ। ଯାହା ଆମେ ଦେଖୁଛେ ସେ ସବୁ ବିଷୟରେ ଜାଣିବାର ଇଚ୍ଛା ଏବେ ସମସ୍ତଙ୍କ ମନକୁ ଆସୁଛି। ଅଣ୍ଡା ସିଝା ଖାଇବାକୁ ସମସ୍ତେ ଭଲ ପାଆନ୍ତି ନା? କ'ଣ ଆପଣ ଥରେ ଅଣ୍ଡାକୁ ସିଝାଇବା ପରେ ପୁଣି ପୂର୍ବଭଳି ଅବସ୍ଥାକୁ ଆଣିପାରିବେ କି? କ'ଣ ଆପଣ ଜାଣନ୍ତି ଏହି ସିଝା ଅଣ୍ଡାକୁ ପୁଣି ଅନବଏଲ୍ଡ କରାଯାଇପାରିବ, ମାନେ ସିଝା ଅଣ୍ଡା ପୁଣି କଞ୍ଚା ଅଣ୍ଡାରେ ପରିଣତ ହେବ। ଯଦି ଆପଣ ମୋ କଥାରେ ଆଶ୍ଚର୍ଯ୍ୟ ହେଉଛନ୍ତି, ତେବେ ଦର୍ଶକ ବନ୍ଧୁ ଜାଣିନିଅନ୍ତୁ, ବିଜ୍ଞାନ ହିସାବରେ ଏହାର ଉତ୍ତର ହେଉଛି ହଁ। ସିଝା ଅଣ୍ଡା ପୁଣି ପୂର୍ବ ଅବସ୍ଥାକୁ ଫେରିପାରିବ। ତେବେ ସିଝା ଅଣ୍ଡା କେମିତି ପୂର୍ବ ଅବସ୍ଥାକୁ ଫେରିବ ତାହା ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ ଅଣ୍ଡାରେ କ'ଣ ଥାଏ। ଅଣ୍ଡାରେ ଥିବା ହଳଦିଆ କେଶର ପୁରା ପ୍ରୋଟିନ୍ଯୁକ୍ତ ହୋଇଥାଏ। କେବଳ ହଳଦିଆ କେଶର ନୁହେଁ, ତା'ର ଧଳା ଅଂଶ ମଧ୍ୟ ପ୍ରୋଟିନ୍ରେ ଭରପୁର ଥାଏ, ଯାହା ଆମିନୋ ଏସିଡ୍ରେ ମିଶି କରିଥାଏ। ଅଣ୍ଡାର ଧଳା ଅଂଶ ପ୍ରୋଟିନ୍ ମୋଲେକ୍ୟୁଲ ଅଟେ ଓ ତା ସହ ମିଶି କରିଥାଏ ଆମିନୋ ଏସିଡ୍ ବା କେଶର। ଯେତେବେଳେ ଅଣ୍ଡାକୁ ସିଝାଯାଏ ସେତେବେଳେ ଏନର୍ଜି କାରଣରୁ ଅଣ୍ଡାରେ ଥିବା ଧଳା ଅଂଶ ଏକ ଶକ୍ତ ରୂପ ନେଇଯାଏ ଓ ଏହା ଏକ ଷ୍ଟ୍ରକ୍ଚର୍ରେ ଆସିଯାଇଥାଏ। ଏବେ ଆପଣ ଭାବୁଥିବେ ଅଣ୍ଡା ସିଝିବା ପରେ ପୁଣି ପୂର୍ବ ଅବସ୍ଥାକୁ କେମିତି ଫେରିବ? ଦର୍ଶକ ବନ୍ଧୁ, ଏହା ସମ୍ଭବ। ଏଥିପାଇଁ ଆବଶ୍ୟକ ପଡ଼ିଥାଏ ୟୁରିଆ। ୟୁରିଆ ସଲ୍ୟୁସନ୍ ଦ୍ୱାରା ବସିଯାଇଥିବା ଧଳା ଅଂଶ ଓ ହଳଦିଆ ଅଂଶ ପୁଣି ମେଲ୍ଟ ହୋଇଯାଇଥାଏ। ପ୍ରାକୃତିକ ଉପାୟରେ ହିଁ ଏହା ଫିଟିଥାଏ ଓ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ଯଦି ଆପଣଙ୍କୁ କେବେ କେହି ଏଭଳି ପ୍ରଶ୍ନ କରନ୍ତି ଯେ କ'ଣ ଆପଣ ସିଝା ଅଣ୍ଡାକୁ କଞ୍ଚା ଅଣ୍ଡାରେ ପରିଣତ କରିପାରିବେ, ତେବେ ଆପଣ ଉତ୍ତର ଦିଅନ୍ତୁ ହଁ। ମୁଁ ଭାବୁଛି ଏହି ଭିଡ଼ିଓରୁ ଆପଣଙ୍କୁ ନିଶ୍ଚୟ କିଛି ଶିଖିବାକୁ ମିଳିଥିବ। ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କ ପାଇଁ ଏଭଳି ଶିକ୍ଷଣୀୟ କଥା ନେଇ ପୁଣି ଆସିବ। ହେଲେ ଆପଣଙ୍କୁ ଯୋଡ଼ି ହୋଇ ରହିବାକୁ ପଡ଼ିବ କେ ନ୍ୟୁଜ୍ ଓଡ଼ିଶା ସହ। ଯଦି ଏହି ଭିଡ଼ିଓଟିକୁ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟିକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ତେବେ ତୁରନ୍ତ ଏହାକୁ ଲାଇକ୍ କରିଦିଅନ୍ତୁ।